নমস্কার জয় জগন্নাথ দর্শক বন্ধু এবে আঞ্চলিক পাণিপাগ বিজ্ঞান কেন্দ্র সূচনা অনুসারে 25 রু ঝড় বর্ষা আলর্ট আইএমডি কহিলা বড়িপারে পবনর বেগ জাণন্তু সম্পূর্ণ খবর জাঁয়া পূর্ব আপনার ভাল পাইবা স্বরূপ ভিডিওটি গোটিয়ে লাইক করে চ্যানেলটি সবসক্রাইব করে রাখন্তু এবং নোটিফিকেশনটি প্রেস করে রাখন্তু এইভাবে গুরুত্বপূর্ণ ভিডিও সর্বপ্রথমে জাঁপারে ভিডিওটি শেষ পর্যন্ত দেখুন তা সহিত আপনার এই নিউজটি কেউ জেলার দেখুম আমি তলে কমেন্ট মাধ্যমে জনাতু ଚାଲନ୍ତୁ ଦର୍ଶକ ବନ୍ଧୁ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ଭାରତର ପ୍ରବଳ ଗରମ ଆରମ୍ଭ ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତର ପ୍ରବଳ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ଏପର୍ଯ୍ୟନ୍ତ 13ଟି ରାଜ୍ୟ ପାଇଁ ବର୍ଷା ସତର୍କତା ଜାରି କରିଛି। ଏହି ସମୟରେ ମଧ୍ୟ ଘଣ୍ଟାପ୍ରତି 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ 25 ଏପ୍ରିଲରୁ 28 ଏପ୍ରିଲ ମଧ୍ୟରେ ହିମାଚଳ ପ୍ରଦେଶରେ ବର୍ଷା ହେବାର ସମ୍ଭାବନା ଅଛି। ଏହା ସହିତ 25ରୁ 26 ଏପ୍ରିଲ ଉତ୍ତରାଖଣ୍ଡରେ ବିକ୍ଷିପ୍ତରୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀରେ 25 ଏପ୍ରିଲରୁ 28 ଏପ୍ରିଲ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଘଣ୍ଟାପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ଆଗାମୀ 4ରୁ 5 ଦିନ ମଧ୍ୟରେ ଉତ୍ତର ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଭାରତର ସମତଳ ଅଞ୍ଚଳରେ ପ୍ରବଳ ଗରମ ଲହରୀ ଆସିବାର ସମ୍ଭାବନା ଥିବା ଦେଇ ସୂଚନା ଦେଇଛି। ଦିଲ୍ଲୀ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶର ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। 24 ଏପ୍ରିଲରୁ 26 ଏପ୍ରିଲ ମଧ୍ୟରେ ଅନେକ ଅଞ୍ଚଳରେ ଗରମ ପ୍ରବାହ ତୀବ୍ର ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଦିଲ୍ଲୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିସାରିଛି। ଆଗାମୀ 2 ଦିନ ପାଇଁ ଆକାଶ ସଫା ରହିବ ବୋଲି ଆଶା କରାଯାଉଛି। ତଥାପି ଆଇଏମ୍ଡି 24 ଏପ୍ରିଲରୁ ଦିଲ୍ଲୀ ପାଇଁ ହିଟ୍ ୱେଭ୍ର ଆଲର୍ଟ ଜାରି କରିଛି। ଏହି ସମୟରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିପାରେ। ପରବର୍ତ୍ତୀ ସମୟରେ 25 ଏପ୍ରିଲରୁ ଆକାଶ ମେଘୁଆ ରହିବ। 28 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳରେ ପ୍ରଚଣ୍ଡ ସୂର୍ଯ୍ୟକିରଣ, ପ୍ରଚଣ୍ଡ ଗରମ ପ୍ରଭାବ ପରିସ୍ଥିତି ଜାରି ରହିବ। ବିଭାଗ ପୂର୍ବାନୁମାନ କରିଛି ଯେ ରାଜ୍ୟର ପଶ୍ଚିମାଞ୍ଚଳରେ 22 ଏପ୍ରିଲରୁ 26 ଏପ୍ରିଲ ମଧ୍ୟ ଗରମ ପ୍ରଭାବ ପରିସ୍ଥିତି ଦେଖା ଦେଇପାରେ। ରାଜ୍ୟ ଭିତରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଲସିୟସ୍ ମଧ୍ୟରେ ବୃଦ୍ଧି ପାଇପାରେ। ଏହା ବ୍ୟତୀତ ଲକ୍ଷ୍ନୌ, କାନପୁର, ପ୍ରୟାଗରାଜ, ବାରାଣସୀ, ବରକପୁର, ଆଗ୍ରା ଏବଂ ମିଟରରେ ଗରମ ପବନ ବହିବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଉତ୍ତରାଖଣ୍ଡରେ ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। ସମତଳ ଅଞ୍ଚଳରେ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଯେତେବେଳେ ପାହାଡ଼ିଆ ଅଞ୍ଚଳରେ ପାଗ ଶୁଷ୍କ ରହିଛି। ଏହା ମଧ୍ୟରେ ବୁଧବାର ଦିନ କେଦାରନାଥ ଧାମ ଯାତ୍ରା ଆରମ୍ଭ ହୋଇଛି। ଗୁରୁବାର ଦିନ କେଦାରନାଥର ସର୍ବାଧିକ ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିବାର ସମ୍ଭାବନା ରହିଛି, ସେତେବେଳେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏହା ବ୍ୟତୀତ ଆଇଏମ୍ଡି ଏପ୍ରିଲ 25ରୁ 26 ମଧ୍ୟରେ ରାଜ୍ୟ ସାରା ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି।